ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଭୁଲୁସୁଣ୍ଢା ଗାଁର ସନ୍ତୋଷ କୁମାର ନାଲା ବିଗତ 8 ମାସ ହେଲା ଗାଁରେ ଆରମ୍ଭ କରିଛନ୍ତି ହଜାରେ ଟିକିଆ ଲେୟର ଫାର୍ମ। ଏହି ଫାର୍ମ ତାଙ୍କୁ ଘର ନିକଟରେ ରହି ରୋଜଗାର କରିବାର ସୁଯୋଗ ଦେଇଛି। କରୋନା ମହାମାରୀ ସମୟରେ ତାଙ୍କର କାମଧନ୍ଦା ବନ୍ଦ ହୋଇଯାଇଥିବା ବେଳେ ସେ ଅଣ୍ଡା ଦିଆ କୁକୁଡ଼ା ପାଳନ କଥା ମନକୁ ଆଣିଥିଲେ ଆଉ ଆବଶ୍ୟକୀୟ ପ୍ରୟାସ ଆରମ୍ଭ କରିଥିଲେ। ସରକାରୀ ଆର୍ଥିକ ସହାୟତା ପାଇବା ପରେ ସନ୍ତୋଷ କୁକୁଡ଼ାଙ୍କ ରହିବା ପାଇଁ ତାରଜାଲି ଘର ତିଆରି ସହିତ ଆନ୍ଧ୍ରପ୍ରଦେଶରୁ କିଣି ଆଣିଥିଲେ କୁକୁଡ଼ା। ଏଭଳି ଲେୟର ଫାର୍ମ ଆଖପାଖରେ ନଥିବା କାରଣରୁ ତାଙ୍କର ଫାର୍ମରୁ ଉତ୍ପାଦିତ ସମସ୍ତ ଅଣ୍ଡା ସୁବିଧାରେ ବିକ୍ରି ହୋଇପାରୁଛି। ସନ୍ତୋଷ କହନ୍ତି ଏଠୁ ଏବେ ଦୈନିକ 1000 ଅଣ୍ଡା ବାହାରୁଛି। ନିଜେ ଭଲ 2 ପଇସା ରୋଜଗାର କରିବା ସହିତ ସ୍ଥାନୀୟ 2 ଜଣ ଯୁବକଙ୍କୁ ନିୟୋଜିତ କରିଛି। କୋଭିଡ଼ ଟାଇମ୍ରେ କୁଆଡ଼େ ନଯାଉ ଘରେ ବସି ରହିଲି, ସେତେବେଳେ ମନସ୍ଥ କଲି ଯେ ଗୋଟେ ଲେୟର ଫାର୍ମ ଗୋଟେ କରିବି ବୋଲି ଭାବିଲି। ଭାବିଲା ପରେ ମୁଁ ଗଭର୍ଣ୍ଣମେଣ୍ଟର ସହାୟତା ମାଗିଲି, ଗଭର୍ଣ୍ଣମେଣ୍ଟର ସହାୟତା ମୋତେ ଦେଲେ। ଦେଲା ପରେ ଆମ ବିଭାଗ ସାର୍ ଆସି ମୋତେ ବହୁତ ପ୍ରକାର ଗାଇଡ଼ କଲେ, ଆଉ ଗାଇଡ଼ କଲା ପରେ 1000 ଟିକିଆ ଲେୟର ଫାର୍ମଟା କଲି ଆଉ ସେଥିରେ ଅଣ୍ଡା ବାହାରୁଛି। ଏବେ ବର୍ତ୍ତମାନ 1000 ଅଣ୍ଡା ବାହାରୁଛି ଆଉ ମୁଁ କାମ କରୁଛି, ଆଉ ପୁଣି ମୋ ଗାଁ 2 ଲୋକ ବି କାମ କରୁଛନ୍ତି, ସେଥିରେ ମୋ ପିଲା କୁଟୁମ୍ବ ବଞ୍ଚୁଛନ୍ତି, ଗାଁର ବି ସେ 2 ପିଲା ଯେଉଁ ପିଲାମାନେ କାମ କରୁଛନ୍ତି ସେମାନେ ବି ବଞ୍ଚୁଛନ୍ତି, ଆଉ ଏରିଆରେ ବି ଲୋକ କହୁଛନ୍ତି ଭଲ ହେଲା। ଆମ ଏରିଆରେ ଆମ ପାଖରେ ଅଣ୍ଡା ମିଳିଲା ସୁଲଭ ରେଟ୍ରେ, ଗଭର୍ଣ୍ଣମେଣ୍ଟ ରେଟ୍ରେ ମିଳିଲା। ଆଉ ଆଗେ ଲୋକ ଗୁଣପୁର ଯାଇକି ଅଣ୍ଡା ଆଣୁଥିଲେ, ବାଟରେ ନଷ୍ଟ ହୋଇଯାଉଥିଲା, କିନ୍ତୁ ଏବେ କହୁଛନ୍ତି ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଯେତେଟା ଦରକାର ସେଥିରେ ନେଉଛନ୍ତି, ଆଉ ଲୋକ ବି ଖୁସି ଅଛନ୍ତି, ମୋର ବି ବେପାର ବାଟ ଭଲରେ ଚାଲିଛି। ସନ୍ତୋଷ ନିଜେ କୁକୁଡ଼ାଙ୍କ ଦେଖାରଖା କରିଥାନ୍ତି। କୁକୁଡ଼ାଙ୍କୁ ଦାନା ଦେବା, ଅଣ୍ଡା ସଂଗ୍ରହ କରିବା, ପ୍ୟାକିଂ କରିବା ଓ କୁକୁଡ଼ା ଭାଡ଼ିଗୁଡ଼ିକୁ ସଫା କରିବା ସହିତ ବିଶୋଧନ କରିବା ପାଇଁ ଅନ୍ୟ 2 ଜଣ କର୍ମଚାରୀଙ୍କୁ ରଖାଯାଇଛି। ସ୍ଥାନୀୟ ବାସିନ୍ଦା ପୂର୍ବରୁ ଗୁଣପୁର ଗୁଡ଼ାରୀ ଓ ପଦ୍ମପୁରରୁ ଅଣ୍ଡା ଆଣୁଥିଲେ, ଏବେ ଏଠାରୁ ସେସବୁ ବଜାରକୁ ଯାଉଛି ଅଣ୍ଡା। କୁକୁଡ଼ା ଭାଡ଼ିରୁ ଅଣ୍ଡା ସଂଗ୍ରହ ହେବା ପରେ ଟ୍ରେ ଗୁଡ଼ିକରେ ସାଇତି ରଖାଯାଉଛି। ବ୍ୟବସାୟୀମାନେ ଏଠାକୁ ଆସି ସୁବିଧା ଦରରେ କିଣି ନେଉଛନ୍ତି। ସ୍ଥାନୀୟ ଜଣେ ତେଜରାତି ଦୋକାନୀ ଗଜେନ୍ଦ୍ର ସାହୁକାର କହନ୍ତି ଆଗରୁ ଦୂରରୁ ଅଣ୍ଡା ଆଣୁଥିବା ବେଳେ ବାଟରେ ଫାଟି ନଷ୍ଟ ହୋଇଯାଉଥିଲା, ଏବେ ଘର ନିକଟରେ ମିଳିପାରୁଛି। ନିୟୋଜିତ ଶ୍ରମିକ ଲଳିତ ଗୁରୁଡ଼ିଆ କହନ୍ତି ଏଠାରେ କାମ ମିଳିଯାଇଥିବାରୁ ମୋତେ ଆଉ ଦାଦନ ଯିବାକୁ ପଡ଼ୁନି। ଆଗରୁ ଅଣ୍ଡା ଆମେ ଗୁଣପୁର ଆଣୁଥିଲୁ, ଯଦ୍ୱାରା ବେଶୀ ଡ୍ୟାମେଜ୍ ହେଉଥିଲା ଆଉ ବହୁତ କ୍ଷତି ବି ପାଉଥିଲୁ। ଆଉ ବର୍ତ୍ତମାନ ଆମ ଅଞ୍ଚଳ ଗୋଟେ ଭାଇ କୁକୁଡ଼ା ଫାର୍ମ କରିଛନ୍ତି, ଆମେ ବର୍ତ୍ତମାନ ସେଇଠାରୁ ଅଣ୍ଡା ନେଉଛୁ, ଆଉ ଆମ ଅଞ୍ଚଳରେ ଏଇଟା ପ୍ରଥମ। ଆଉ ଅନେକ ଛୋଟ ବଡ଼ ବ୍ୟବସାୟୀ ମଧ୍ୟ ଏଠାରୁ ଅଣ୍ଡା ନେଇକି ବହୁତ ଲାଭ ପାଉଛନ୍ତି। ଆଉ ଆଗେ ଆମେ ଦାଦନ ଖଟିବାକୁ ଯାଉଥିଲୁ ବାହାର ଦେଶକୁ, ବାହାର ରାଜ୍ୟକୁ, ଆଉ କୋଭିଡ଼ ପରେ ଆମେ ଯେତେବେଳେ ଗାଁକୁ ଫେରିଲୁ ସେତେବେଳକୁ ସନ୍ତୋଷ କୁମାର ନାଲା ଆମର ଲେୟର ଫାର୍ମ କରିଛନ୍ତି। ସେଠି ଆମେ ଖଟିକି ଏବେ ଯେଉଁ 2 ପଇସା ପାଉଛୁ ସେଠାରେ ଆରାମରେ ଆମ ପରିବାର ପୋଷଣ କରିପାରୁଛୁ। ଆଜ୍ଞା, ଅଣ୍ଡା ବାହାର କରୁଛୁ, ତାପରେ ଆମର କୁକୁଡ଼ାର ଯେଉଁ ମଳ ଗୁଡ଼ାକ ଆମେ ବାହାରକୁ ସଫା କରୁଛୁ, ଆମକୁ ଟିକେ ଭଲ ଲାଗୁଛି ବାହାର ରାଜ୍ୟଠାରୁ, ବର୍ତ୍ତମାନ ଆମକୁ ଟିକେ ଗାଁ ତରଫରୁ ଭଲ ଲାଗୁଛି। ରାଜ୍ୟରେ ଦୈନିକ 85 ଲକ୍ଷ ଅଣ୍ଡାର ଆବଶ୍ୟକତା ଥିବାବେଳେ ଉତ୍ପାଦିତ ହେଉଛି ମାତ୍ର 65 ଲକ୍ଷ। ଅବଶିଷ୍ଟ ଅଣ୍ଡା ପାଇଁ ଆମକୁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି। ସନ୍ତୋଷଙ୍କ ପରି ଚାଷୀମାନେ ଆଗକୁ ଆସିଲେ ପଡ଼ୋଶୀଙ୍କ ଉପରେ କମିବ ଆମର ନିର୍ଭରଶୀଳତା। ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।